ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? Welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଆମେ ବାହାରି ଯାଇଥିଲୁ ସକାଳୁ ସକାଳୁ ମାର୍କେଟିଂ ପାଇଁ। ତ ମାର୍କେଟିଂରେ ଆମେ ପହଞ୍ଚିଗଲୁ ବ୍ରହ୍ମପୁରର ଫେମସ୍ ଶ୍ରୀ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ସ। ତ ସେଇଠି ଆମର ପୁଅ, ମା ଆଉ ସ୍ତ୍ରୀ, ଆମେ ସବୁ ମିଶିକି ଯାଇଥିଲୁ ତ ଦଶହରା ପାଇଁ କିଛି କିଛି ସପିଂ କରିବା ପାଇଁ। ଯେମିତି ମୋ ପାଇଁ ସମ୍ବଲପୁରୀ ସାର୍ଟ। ତ ସେ ସମ୍ବଲପୁରୀ ସାର୍ଟ ଦେଖିଲା ଟାଇମ୍ରେ ମୋର ଗୋଟେ ସାଙ୍ଗ, ଯିଏକି ସେଠି ଫଟୋ ସୁଟ୍ କରିକି ତାର ପୋଷ୍ଟର ଗୁଡ଼ା ଲଗେଇଛି, ତାକୁ ତାକୁ ଦେଖିଲା ପରେ ଆମେ ଆସିଗଲୁ ଶାଢ଼ୀ ସେକ୍ସନରେ। ତ ଶାଢ଼ୀ ଦେଖିକିରି ମା ଆଉ ସ୍ତ୍ରୀ ପୁରା ଖୁସି। ଜାଣିଛନ୍ତି ସ୍ତ୍ରୀ ଲୋକଙ୍କ କଥା। ତ କିଛି କିଛି ସେଇଠି ଦେଖିଲି ଶାଢ଼ୀ, ଯାହା ପସନ୍ଦ ଆସିଲା, ନ ପସନ୍ଦ ଆସିଲା, କିନ୍ତୁ ଶାଢ଼ୀ ଗୁଡ଼ାଏ ବାଛି ଦେଇଛନ୍ତି। ତାପରେ ପୁଅ ବି ତା ପାଇଁ କିଛି କ'ଣ ଡ୍ରେସ୍ ପଟା ଆମେ କିଣିବୁ। କିନ୍ତୁ ଦେଖିଲା ବେଳକୁ ପୁଅ ଆମର ଲୁଚି କହୁଛି, "ବାପା, କେଉଁଠି ଅଛ? ମୋତେ ଖୋଜ।" ତ କ'ଣ କରିବୁ, ସେଇଠୁ ପୁଣି ବାହାରି ଆସିଲୁ। ଭାବିଲୁ ଟିକେ ଲସି ପିଇବା। ତ ଲସି ତ ହେଲାନି, ଆମେ ପଳେଇ ଆସିଲୁ ପୂଜା ଭଣ୍ଡାର, ଯେଉଁଠିକି ସବୁ ମାଆଙ୍କର ଯେଉଁ ଯେଉଁ ପୂଜା ସାମଗ୍ରୀ ଦରକାର, ସବୁ ସେଇଠି ମିଳୁଥିଲା ହୋଲସେଲ୍ ଦରରେ। ସେଇଠି କାମ ସାରିଲା ପରେ ଆମେ ଆସିଗଲୁ ମାଆଙ୍କ ଦର୍ଶନ ପାଇଁ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏଇଟା ବ୍ରହ୍ମପୁରର ସାନ ଆମର ଅନ୍ନପୂର୍ଣ୍ଣା ମାର୍କେଟ ପାଖରେ ଯେଉଁ ଅଛି ବିଜୁ ପଟ୍ଟନାୟକ ପାର୍କ, ସେଇ ପାଖରେ ହିଁ ହେଇଛି। ମୁନିଆ ମୂର୍ତ୍ତିଟା ବଢ଼ିଆ ଦେଖାଯାଉଛି। ଡେକୋରେସନ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଆଉ ତାପରେ ଆମେ ପୁଣି ବାହାରି ଗଲୁ ବୟନିକା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନିସିଏଟିଭ୍ରେ ଏଇଟା ହେଇଛି, ଯେଉଁଥିରେ ଆପଣଙ୍କୁ ସମ୍ବଲପୁରୀ ଟ୍ରାଡ଼ିସନାଲ୍ର ଯେତିକି ପ୍ରକାର ଡ୍ରେସ୍ ସବୁ ଏଇଠି ମିଳେ। ତାପରେ ଆମେ ଆସିଗଲୁ, ମାଆଙ୍କର ଆଳତି ଚାଲିଥିଲା ଘର ପାଖରେ। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି ଦେଖି ସାରିଛି। ଘର ପାଖରେ ଯେଉଁ ମାଆଙ୍କର ଅଛି ପ୍ରତି ମାନେ ମଣ୍ଡପ ହେଇଛି, ସେଇ ମଣ୍ଡପରେ ଆମେ ପହଞ୍ଚିଗଲୁ। ତ ଏଇଠି ଆଳତି ଚାଲିଥିଲା, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ସେଠି କିଛି ସମୟ ମୁହୂର୍ତ୍ତ ଆମେ ରହିଲା ପରେ ମାଆଙ୍କର ଆଳତି ନେଲୁ। ଆଳତି ସାରିଲା ପରେ ଦର୍ଶନ କରି ଆମ ନିଜ ନିଜ ବାଟରେ ଘରକୁ ଆସିଲୁ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ବହୁତ ଭଲ ଲାଗିଲା, ତ ବହୁ ମାତ୍ରାରେ ସେୟାର, ଲାଇକ୍ ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।